ରାନୀପଣ୍ଡାଙ୍କ କ୍ଷୋଭ କାହା ଉପରେ, ବଡ଼ କଳାକାରଙ୍କ ଉପରେ ନା କଳାକାର ଜାତି ଉପରେ ନା କାହା ଉପରେ, ଯେଉଁଥିପାଇଁ ନିନ୍ଦା ଅପବାଦ ଆପଣଙ୍କୁ ସହିବାକୁ ପଡ଼ୁଛି, କ୍ଷୋଭ କାହା ଉପରେ ପ୍ରକାଶ କରୁଛନ୍ତି ଆପଣ? କିଛି ବଡ଼ କଳାକାର, କିଛି ମଞ୍ଚ କଳାକାର ଯେଉଁମାନେ ମୋ ସହିତ ଯାଇଥିଲେ, ଯେଉଁମାନେ ମୋତେ ଜାଗା ମୁଣ୍ଡକୁ ଠେଲି ଦେଇକରି ଜାଗା ମୁଣ୍ଡକୁ ମାନେ ଛାଡ଼ିଦେଲେ, ନିଶୁଣିରେ ଚଳେଇଦେଲେ, ତଳୁ ଗୋଡ଼ଟି କାଟିଦେଲେ ମୋର, ଯେମିତି ମୁଁ ଆଉ ମାନେ ନିଶୁଣି ଗୋଟି କାଟିଦେଲେ, ଯେମିତି ମୁଁ ଆଉ ଉପରକୁ ଚଢ଼ିପାରିବି ନାହିଁ। ରାନୀ ମ୍ୟାଡ଼ାମ, ୟା ଭିତରେ ଆଉ ଗୋଟିଏ କଥା ମଧ୍ୟ ଅଛି, ଆପଣଙ୍କ ସହିତ ଯେଉଁ କଳାକାରମାନେ ସାଥ ଦେଇଥିଲେ ସେମାନଙ୍କୁ ମଧ୍ୟ ସଂଘ ପାଖରୁ ଅନେକ ପ୍ରକାର ପ୍ରତାରଣା ମିଳୁଛି, ଅନେକ ପ୍ରକାର ଡର ଧମକ ମିଳୁଛି ବୋଲି ଆପଣ ଅଭିଯୋଗ କରିଥିଲେ, ୟା ଭିତରେ କେତେ ଦୂର ଯୁକ୍ତିଯୁକ୍ତ କଥା ଅଛି ଏବଂ ଏ ପ୍ରକାର କାର୍ଯ୍ୟକଳାପ କରିଥିବା ବ୍ୟକ୍ତିମାନେ ସବୁ କେମିତି କ'ଣ ପାଇଁ, ଯଦି କଳାକାର ପାଇଁ ଜଣେ ବାହାରୁଛି ତାହେଲେ କାହିଁକି ଏଭଳି ପ୍ରକାର କାର୍ଯ୍ୟକ୍ରମ କରାଗଲା ବୋଲି ଆପଣଙ୍କୁ ଲାଗୁଛି? ମୁଁ ବି ବୁଝିପାରୁନି ଆଜ୍ଞା, ଏମିତି ସବୁ କାହିଁକି ଘଟୁଛି। ଆମେ ଓଡ଼ିଶାର ନାଗରିକ, ଆମର ଯାହା କର୍ତ୍ତବ୍ୟ, ଆମର ଯାହା କାର୍ଯ୍ୟ, ଆମେ ନିହାତି ଭାବରେ ସେଇଟାକୁ ତୁଲେଇବୁ। କଳାକାର ଥୋଡ଼ି ନା ଯାଇକି ଯେଉଁ କ'ଣ କହନ୍ତି, ଘାସ କାଟିବେ ନା ଧାନ ରହିବେ, କଳାକାର କଳାକାରଙ୍କ କାମ କରିବେ। ସେମିତି ରାନୀ ପଣ୍ଡା କଳାକାରଙ୍କର କାମ ପାଇଁ ଦାବି କରିବା ପାଇଁ ଯାଇଥିଲା, କିନ୍ତୁ ତାକୁ ନେଇ ଏତେ ସବୁ କଣ୍ଟ୍ରୋଭର୍ସି ହେଲା, ଏତେ ନିନ୍ଦା ଅପମାନ ମୁଁ ସେଠୁ ପାଇଲି। ଆଜ୍ଞା, ମୁଁ ମାନେ କ'ଣ କହିବି, ମୋ ଆଖିରୁ ଲୁହ ପଳେଇ ଆସୁଛି। ମୋତେ ମୁଁ ଭାବୁଥିଲି ଏ ବିଷୟରେ କୌଣସି ଆଲୋଚନା କରିବି ନାହିଁ, ଯେତେବେଳେ ମୁଁ ଦେଖିଲି ମୋର ବଡ଼ କଳାକାରଙ୍କୁ ସମ୍ମାନ ବି ମୁଁ କରେ, ଯେଉଁମାନେ ମୋତେ ନିନ୍ଦା ଅପମାନର ପାତ୍ରୀ ସଜାଇ ଦେଇଛନ୍ତି ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେବି। ସେମାନେ ସବୁ କଳାକାରମାନଙ୍କୁ ଏକଜୁଟ କରିକି ଆଣିଛନ୍ତି, ସେମାନଙ୍କୁ ବି କହିବି, ସବୁ ଛୋଟ ଛୋଟ ଭାଇ ଭଉଣୀ କଳାକାରମାନଙ୍କୁ ବି କହିବି, ଯେଉଁମାନେ ବି ଆସିଛନ୍ତି, ସମସ୍ତେ ସମସ୍ତଙ୍କର ସଂଘର୍ଷ ଜାରି ରଖନ୍ତୁ। ଶେଷ ସମୟରେ ଯେତେବେଳେ ଆପଣମାନଙ୍କର ସବୁ ରାସ୍ତା ବନ୍ଦ ହେଇଯିବ, ନିହାତି ଭାବରେ ରାଣୀପଣ୍ଡା ଠିଆ ହେବ, ଏଇଟା ନୁହଁ ଯେ ରାଣୀପଣ୍ଡା ସାଇଲେଣ୍ଟ ବସିଯାଇଛି। ଯେଉଁ ବଡ଼ କଳାକାରଙ୍କ ଦୁହାଇ ଦେଇ ଆପଣ ସେମାନଙ୍କୁ ସମ୍ମାନ କରିବା କଥା କହୁଛନ୍ତି, ସେ ବଡ଼ କଳାକାରମାନଙ୍କ ଭିତରୁ ବାପିବାବୁ ଆପଣଙ୍କ ନାଁରେ କେସ୍ କଲେ, ଆପଣଙ୍କ ନାଁରେ ମାନହାନି ମକଦ୍ଦମା ମଧ୍ୟ କଲେ, ଆପଣଙ୍କୁ ନୋଟିସ୍ ପଠାଇଲେ, ଇଏ ସବୁ ଭିତରେ କଳାକାର ଜାତିର ଆପଣଙ୍କ ପ୍ରତି ଆନ୍ତରିକତା କେତେ ଅଛି ଆପଣଙ୍କୁ କେମିତି ଲାଗୁଛି? ଶୁଣନ୍ତୁ, ମୋତେ ତ ଯାହା ଲାଗେ ହୋଲ୍ ଯାତ୍ରା ଇଣ୍ଡଷ୍ଟ୍ରିରେ ବୋଧେ କେଉଁ 30% ମୋତେ କିଏ ଭଲ ପାଉଥିବେ, ଆଉ 70% ମୋ ନାଁ ଶୁଣିଲେ ତାଙ୍କ ନାହିଁ ଡାଇବ, ସିଏ ତ ଅଲରେଡ଼ି ମୋର ମାନେ ଦେଇଦେଇଛନ୍ତି ମୋ ନାଁ ଡ୍ୟାସ୍ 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 ଡ୍ୟାସ୍, ଆଉ କ'ଣ କହିବି।